ଭାରତର ଭାଗ୍ୟ କ'ଣ ବଦଳିଯିବ? ମାଟି ତଳେ ରହିଛି ହଜାର ହଜାର ଟନ୍ର ସୁନା। ଭୂବୈଜ୍ଞାନିକ ସର୍ଭେରୁ ମିଳିଲା ବଡ଼ ତଥ୍ୟ। ଗତ ଫେବୃଆରୀ ମାସରେ ଜମ୍ମୁ କାଶ୍ମୀରରେ 3384 ଅରବ ଡଲାରର ଲିଥିୟମର ଏକ ବିଶାଳ ଭଣ୍ଡାର ସନ୍ଧାନ ମିଳିଥିଲା। ସ୍ମାର୍ଟଫୋନ୍, ବିଦ୍ୟୁତ୍ ଚାଳିତ କାରରେ ବ୍ୟବହୃତ ବ୍ୟାଟେରୀରେ ଲିଥିୟମର ବହୁଳ ବ୍ୟବହାର କରାଯାଇଥାଏ। ସେହିପରି ଚଳିତ ମାସରେ ରାଜସ୍ଥାନରୁ ମଧ୍ୟ ଏକ ବଡ଼ ଲିଥିୟମ ଭଣ୍ଡାର ଠାବ କରାଯାଇଥିଲା। ତେବେ ଏହା ମଧ୍ୟରେ ପୁଣି ଆସିଛି ଏକ ଖୁସି ଖବର। ଭାରତର ଏକ ସ୍ଥାନରୁ ଏକ ବିଶାଳ ସୁନା ଖଣିର ସନ୍ଧାନ କରାଯାଇଛି। ସୂଚନା ମୁତାବକ, ବିହାରର ବାଙ୍କା ଜିଲ୍ଲାର ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଟିମ୍ ଭୂପୃଷ୍ଠ ତଳୁ ଏକ ବିଶାଳ ସୁନାର ଭଣ୍ଡାର ଖୋଜିବାରେ ଲାଗିଛନ୍ତି। ଏହି ଅଞ୍ଚଳରେ 650 ଫୁଟ ପର୍ଯ୍ୟନ୍ତ ମାଟି ଖୋଳାଯିବ। ତେବେ 50ରୁ 60 ଫୁଟ ପର୍ଯ୍ୟନ୍ତ ଖୋଳିବା ପରେ ଏହି ସମୟରେ ସୁନା ପରି ଚମକୁଥିବା ଏକ ଖଣିଜ ପଥର ବାହାରିଛି। ତେଣୁ ମାଟି ତଳେ ହଜାର ହଜାର ଟନ୍ର ସୁନାର ଭଣ୍ଡାର ରହିଛି ବୋଲି ଅନେକ ଅନୁମାନ କରୁଛନ୍ତି। ଯଦି ଏହି ଅନୁମାନ ସତ୍ୟ ହୁଏ, ତେବେ ବିହାର ସହିତ ଭାରତର ଭାଗ୍ୟ ମଧ୍ୟ ବଦଳିଯିବ। ସୁନା ଖଣିକୁ ନେଇ ଗତ କିଛି ଦିନ ଧରି ବାଙ୍କା ଜିଲ୍ଲାର କାଟୋରିଆ ଅନ୍ତର୍ଗତ ଖେରୱାର ଗ୍ରାମ ବେଶ୍ ଚର୍ଚ୍ଚାରେ ରହିଛି। ପୂର୍ବରୁ ଏହି ଅଞ୍ଚଳରେ ମାଟି ତଳୁ ସୁନା ପରି ଚମକୁଥିବା ଖଣିଜ ପଦାର୍ଥ ମିଳିଥିଲା। ଏହି ଖଣିଜ ପଦାର୍ଥ ବାହାରିବା ପରେ ମାଟି ତଳେ ପର୍ଯ୍ୟାପ୍ତ ମାତ୍ରାରେ ସୁନାର ଭଣ୍ଡାର ରହିଥିବା ନେଇ ଅନେକ କହୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଅଞ୍ଚଳରେ ବିମାନ ଦ୍ୱାରା ସର୍ଭେ କରାଯାଇଥିଲା। ସେଠାରେ ମାଟି ତଳେ ହଜାର ହଜାର ଟନ୍ର ସୁନା ରହିଥିବା ନେଇ ଅନୁମାନ କରାଯାଇଥିଲା। ଏହାପରେ ସେହି ଅଞ୍ଚଳରେ ଗତ 4ରୁ 5 ଦିନ ହେଲା ମାଟି ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ କହିଛନ୍ତି, ଇଂରେଜ ଶାସନ ଅମଳରେ ମଧ୍ୟ ସେହି ଗ୍ରାମର ମାଟି